ଏମିତି ଭୁଲ କରନ୍ତୁନି, ଯାହାକି ଫଳରେ 3000 ହାତରୁ ଚାଲିଯିବ। ସରକାର ଆଉ ଠକି ପାରିବେନି। ବର୍ତ୍ତମାନ ବୈଠକ ଚାଲିଥିଲା, ବୈଠକରେ ନୂଆ ନିଷ୍ପତ୍ତି ନିଆଯାଇଛି। କେତେ ତାରିଖ ସେଇଟା ଘୋଷଣା କରିଛନ୍ତି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲ୍ ଯେଉଁମାନେ ଭାଇ ଭଉଣୀମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୁଁ ପ୍ରଥମ ଭିଡ଼ିଓ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଯେଉଁ ଫ୍ରେଣ୍ଡ ସର୍କଲ୍ ଆଉ ଫ୍ୟାମିଲି ମେମ୍ବରମାନେ ରହିଛନ୍ତି, ତାଙ୍କମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନେ ବୁଝିପାରିବେ ଭତ୍ତା ବାବଦ ବିଷୟରେ। ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ଦେଖନ୍ତୁ ଚିଠି। ଚିଠି ଲେଖିଛନ୍ତି ଶ୍ରୀ ପ୍ରଦୀପ କୁମାର ସାହୁ, ଭତ୍ତା ବୃଦ୍ଧି ପାଇଁ ପଦକ୍ଷେପ। ପ୍ରଦୀପ କୁମାର ସାହୁ କ'ଣ ଲେଖିଛନ୍ତି? ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରିବେ କି, ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା କରାଯାଇଛି କି? ସରକାର ଘୋଷଣା କରିଥିବା ସମସ୍ତ 3000 ଟଙ୍କା ମିଳିବା ପାଇଁ ବ୍ୟବସ୍ଥା ଅଛି କି? ତାହେଲେ କେବେଠାରୁ ଉକ୍ତ ଯୋଜନା ରାଜ୍ୟରେ ଲାଗୁ ହେବ? ଶ୍ରୀ ପ୍ରଦୀପ କୁମାର ସାହୁ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି ଯେ ଆପଣଙ୍କ ଯେଉଁ ଯୋଜନା ଅଛି, କେବେଠାରୁ ଲାଗୁ ହେବ? ଯେଉଁ 3000 ଟଙ୍କା ଯୋଜନା କରିଛନ୍ତି, ତାହା ଓଡ଼ିଶାରେ କେବେଠୁ ମିଳିବା ପାଇଁ ଯାଉଛି? ତ ବଢ଼ିଆ ପ୍ରଶ୍ନଟା ପଚାରନ୍ତି। କାହାକୁ ପ୍ରଶ୍ନ ପଚାରନ୍ତି? ମାନ୍ୟବର ମନ୍ତ୍ରୀଙ୍କି। ଚାଲନ୍ତୁ, ମନ୍ତ୍ରୀ କ'ଣ ପଚାରୁଛନ୍ତି ତା ବିଷୟରେ ଜାଣିବା। ମାନ୍ୟବର ମନ୍ତ୍ରୀ ଏଠି ଉତ୍ତର ରଖିଛନ୍ତି ଏ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ। ରାଜ୍ୟରେ ମଧୁବାବୁ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ 36,75,008 ଓ 20,33,959 ହିତାଧିକାରୀମାନଙ୍କ ଭତ୍ତା ପ୍ରଦାନ କରାଯାଉଅଛି। ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା ଅତ୍ୟାବଧି ବିଚାରାଧୀନ ନାହିଁ। ସରକାର ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ ବା ଚତୁର୍ଥ ବୟସ୍କ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ମାସିକ ରାଶି ଭତ୍ତା 3500 ଟଙ୍କା ବୃଦ୍ଧି କରିବା ନିମନ୍ତେ ବିଚାର କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚିଠି, Department of Social Security and Employment of Persons with Disability। ଚିଠି ଆସିଛି 20/5/2025ରେ। ନମ୍ବର ହେଉଛି 5583। ଏସ୍ଏସ୍ପିଡ଼ିରେ ଚିଠି ଲେଖିଛନ୍ତି ଶ୍ରୀମତୀ ନିୟତି ପଟ୍ଟନାୟକ, ଯିଏ ଆଇଏଏସ୍ ଅଛନ୍ତି, ଡାଇରେକ୍ଟର ଏସ୍ଏସ୍ପିଡ଼ିର। ଚିଠିର ଉତ୍ତର ଆସିଛି ଯେ 80% ଯେ ବୁଢ଼ାବୁଢ଼ୀ ଅଛନ୍ତି, ପ୍ଲସ୍ ଯିଏ ଆମ ଶାରୀରିକ ଅକ୍ଷମ ବା ଯେଉଁମାନଙ୍କର 80% ଅକର୍ମଣ୍ୟ, ସେମାନଙ୍କୁ 3500 ଲେଖା ଜାନୁଆରୀ 2025 ଠୁ ଲାଗୁ ହେଇଛି। ଆଉ ଗୋଟେ ଭଲ କଥା ଲେଖିଛନ୍ତି, ଯାହାଙ୍କୁ 3000 ଲେଖା ମିଳିବା କଥା, ଯଦି ନ ମିଳିଛି, please copy forward to all collector for kind information and immediate action। ଜଲ୍ଦି ଆକ୍ସନ୍ ନେବା ପାଇଁ, ଜଲ୍ଦି ଡିକ୍ଲାରେସନ୍ କରିବା ପାଇଁ, ଏ ଘୋଷଣା କରିବା ପାଇଁ ସେ କହିଛନ୍ତି। ନେଟ୍ରୁ ବହୁତ ସମୟ ଖୋଜିଲା ପରେ ମୋତେ ଆଉ ଗୋଟେ ଚିଠି ମିଳିଛି। ଚିଠିରେ କ'ଣ ଲେଖା ଥିଲା? ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଭିନ୍ନକ୍ଷମ ବ୍ୟକ୍ତିମାନେ ସେମାନଙ୍କର ମାସିକ ପେନ୍ସନ୍ ଅତି କମରେ 3000 ଟଙ୍କା ଏବଂ 35 କିଲୋ ଚାଉଳକୁ ବୃଦ୍ଧି କରିବାକୁ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରିଛନ୍ତି। ବର୍ତ୍ତମାନ ସେମାନେ ରାଜ୍ୟ ସରକାରଙ୍କ ଠାରୁ ମାସିକ ପେନ୍ସନ୍ ଭାବରେ 500 ଟଙ୍କା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 5 କିଲୋ ଚାଉଳ ପାଉଛନ୍ତି। ଓଡ଼ିଶା ବିକଳାଙ୍ଗ ମଞ୍ଚର ତତ୍ତ୍ୱାବଧାନରେ ସେମାନେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଏକ ଆବେଦନ କରି କହିଛନ୍ତି ଯେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ସରକାର ଭିନ୍ନକ୍ଷମ ଲୋକଙ୍କୁ ସାମାଜିକ ସୁରକ୍ଷା ପେନ୍ସନ୍ ଭାବରେ ମାତ୍ର 500 ଟଙ୍କା, ପ୍ରତିଦିନ 16.6 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଏକ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ 1000 ଟଙ୍କାରୁ ଅଧିକ। ଆମେ କେବଳ 500 ଟଙ୍କାରେ ଆମର ନିଜସ୍ୱ ଔଷଧ କିପରି କିଣିବୁ? ମଞ୍ଚର ଶ୍ରୀ ସଭାପତି ନିରଞ୍ଜନ ବେହେରା ପଚାରିଛନ୍ତି। ଏ ବହୁତ ବଢ଼ିଆ କଥାଟା ଯେ ଗୋଟେ ଗ୍ୟାସ୍ କିଣିଲେ 1000 ଟଙ୍କାରୁ ପ୍ଲସ୍, ବର୍ତ୍ତମାନ 1100 ଟଙ୍କା, 1200 ଟଙ୍କା ପଡ଼ିଲାଣି। ତ 500 ଟଙ୍କାରେ ଆମେ କେମିତି ଔଷଧ କିଣିପାରିବୁ? ସଭାରେ ଅନ୍ୟ ସଦସ୍ୟମାନେ କ'ଣ ଦାବି କରିଥିଲେ ଯେ ପେନ୍ସନ୍ ପରିମାଣ ଅତି କମରେ 3000 ଟଙ୍କାକୁ ବୃଦ୍ଧି କରାଯାଉ, ଯାହାଦ୍ୱାରା ସେମାନେ ନିଜର ଆବଶ୍ୟକତା ପୂରଣ କରିପାରିବେ। ସେମାନେ ଏହା ମଧ୍ୟ କହିଛନ୍ତି ଯେ ମାସିକ 5 କିଲୋ ଚାଉଳ ଅତ୍ୟନ୍ତ ପର୍ଯ୍ୟାପ୍ତ ନୁହେଁ, ତେଣୁ ସେମାନଙ୍କ ପାଇଁ କୋଟା 35 କିଲୋକୁ ବୃଦ୍ଧି କରାଯାଉ। ବର୍ତ୍ତମାନ ଯଦି ଆମେ ଗୋଟେ ହିସାବ ଦେଖିବା, ଗୋଟେ ଲୋକ 500 ଗ୍ରାମ ଚାଉଳର ଭାତ ଖାଇଲେ ମାସକୁ 15 କିଲୋ, ତ 5 କେଜି ଚାଉଳରେ ସେ କେମିତି ମାସ ସାରା ଚଳିବ? ଇଏ ସଂଘର ସଦସ୍ୟମାନେ ବଢ଼ିଆ କଥା ଦାବି କରିଛନ୍ତି ଯେ 35 କିଲୋକୁ ବୃଦ୍ଧି କରାଯାଉ ବୋଲି ଦାବି କରି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିକଳାଙ୍ଗ ପେନ୍ସନ୍ ଦେଶର ସବୁଠାରୁ କମ୍ ମଧ୍ୟରେ ଗୋଟିଏ। ଚଳିତ ବର୍ଷ ଫେବୃଆରୀରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ସଂସଦରେ ଦେଇଥିବା ଉତ୍ତର ଅନୁଯାୟୀ ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର, ମିଜୋରାମ, ମେଘାଳୟ, ନାଗାଲ୍ୟାଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟଗୁଡ଼ିକ ସବୁଠାରୁ କମ୍ ବିକଳାଙ୍ଗ ପେନସନ୍ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରନ୍ତି। ଏ ଚିନ୍ତାର ବିଷୟ। ସରକାର ଆ ପ୍ରତି କେତେ ଧ୍ୟାନ ଦେଉଛନ୍ତି, ତ ଆଗକୁ ଦେଖିବା। 2026 ବେଳକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ଦେଖିବା ସରକାର କ'ଣ ଘୋଷଣା କରୁଛନ୍ତି, କ'ଣ ଦାବି ଆମର ପୂରଣ କରୁଛନ୍ତି। ତ ବର୍ତ୍ତମାନ ତ କିଛି କରିପାରିଲେନି, ବର୍ଷେ ଉପରେ ହେଲାଣି, କିଛି କରିପାରୁନାହାନ୍ତି। ତ ଆଗକୁ ନଜର ରହିବ କ'ଣ କରୁଛନ୍ତି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯେଉଁମାନେ ଭାଇ ଭଉଣୀମାନେ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଥାଏ। ନେକ୍ସଟ ଅପଡେଟ୍ ସରକାର କ'ଣ ଦେଉଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ରହୁଛି, ଜୟ ଜଗନ୍ନାଥ।